ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଛୋଟିଆ ଗାଁଟିଏ। ଗାଁଟିର ନାଁ ଥିଲା ନରହରିପୁର। ଗାଁଟି ଅତି ସୁନ୍ଦର ଥିଲା। ଛୋଟିଆ ଗାଁଟିଏ। ସେହି ଗାଁରେ ବାବୁଧର ଦାସ ଏବଂ ତାଙ୍କ ସ୍ତ୍ରୀ ସୁକନ୍ୟା ସେଠାରେ ବାସ କରୁଥିଲେ। ବାବୁଧରଙ୍କର ଗୋଟିଏ ଛୋଟିଆ ପାନ ଦୋକାନଟିଏ ସହରରେ ଥିଲା। ସେ ପ୍ରତ୍ୟେକ ଦିନ ରାତି 9:30 ଟାଇମ୍ରେ ଦୋକାନ ବନ୍ଦ କରି ଘରକୁ ଆସନ୍ତି। ସେଦିନ ମଙ୍ଗଳବାର ଥାଏ। ସ୍ତ୍ରୀକୁ ଧରି ମାର୍କେଟିଂ କରିବା ପାଇଁ 8ଟା ବେଳେ ଦୋକାନ ବନ୍ଦ କରି ସହରକୁ ନେଇ ସ୍ତ୍ରୀକୁ ଆସିଥିଲେ। ବଜାରରୁ ଜିନିଷ କିଣୁ କିଣୁ ରାତି 10:30 ହେଇଯାଇଥିଲା। ସ୍ତ୍ରୀକୁ ନେଇ ସେ ଏକୁଟିଆ ଜଙ୍ଗଲ ରାସ୍ତାରେ ଯାଉଥିଲେ। ହଠାତ୍ ଗାଡ଼ି ଆଗରେ ଗୋଟେ ଡାଳ ଭାଙ୍ଗି ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଗାଡ଼ିଟି ଠିଆ କରି ବାବୁଧର ଯାଇ ଡାଳଟିକୁ ସାଇଡ୍ କରୁଥାନ୍ତି। ସେଇଠାରେ ସୁକନ୍ୟା ଠିଆ ହୋଇଥିଲେ। ତାଙ୍କ ସାଇଡ଼୍ରେ କେହି ଜଣେ ଆସି ଠିଆ ହେଲା ପରି ଲାଗିଲା। ସେ ସାଙ୍ଗେ ସାଙ୍ଗେ ବେଉସ ହୋଇ ପଡ଼ିଲେ। ବାବୁଧର ଗାଡ଼ିରୁ ପାଣି ବୋତଲଟି ଆଣି ସୁକନ୍ୟାକୁ ମୁହଁରେ ଛାଟିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ବେଉସ ହୋଇଥିବା ସୁକନ୍ୟା ଉଠି ପଡ଼ି କହିଲେ, ଆରେ ମୁଁ ଡରିଗଲି, ମୋ ପଛରେ କିଏ ଜଣେ ଠିଆ ହୋଇଥିଲା। ସେ ସାଙ୍ଗେ ସାଙ୍ଗେ ବାବୁଧର ଡାଳଟି ସାଇଡ୍ କରିବା ସାଙ୍ଗେ ସାଙ୍ଗେ ସେ ଭୂତକୁ ସେ ଆଗରେ ଦେଖିଲେ। ଆଉ 2 ଜଣ ଭୟଭୂତ ହୋଇ ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ସେଠାରୁ ପଳେଇ ଯାଉଥିଲେ। ହେଲେ ସିଏ ଥିଲା ଗୋଟିଏ ପୁରୁଣା କାଳିଆ ଜଙ୍ଖ। ସେମାନେ ସାଙ୍ଗେ ସାଙ୍ଗେ ସେ ରାସ୍ତାରେ ଘରକୁ ଚାଲିଗଲେ। କିଛି ସମୟ ପରେ ସେ ଯାଇ ଘରେ ପହଞ୍ଚିଗଲେ। ଆଉ ସାଙ୍ଗେ ସାଙ୍ଗେ ସୁକନ୍ୟାଙ୍କ ଦେହରେ ଖଇ ଫୁଟୁଥାଏ। ଜ୍ୱରରେ ପୁରା କପୁଥାନ୍ତି। ବାବୁଧର ତାଙ୍କୁ ଚାଦର ଘୋଡ଼େଇ ଦେଇ ତାଙ୍କ ମୁଣ୍ଡରେ ଜଳ ଫୁଟି ଦେଉଥାନ୍ତି। ବାବୁଧର ଚିନ୍ତା କଲେ ଯେ କ'ଣ କରିବେ। ସକାଳ ହେଲେ ମାତ୍ର ମୁଁ ଯେଉଁଠି ହେଲେ ଯାଇ ମେଡ଼ିସିନ ଟିକେ ଆଣିବି। ସକାଳ ହେଲା ଯେତେ ମେଡ଼ିସିନ ଆଣିଦେଲେ କିଛି ଭଲ ହେଲାନି। ସେ ଚିନ୍ତା କଲେ ଗୋଟେ ମନ୍ଦିର ପାଖକୁ ଯିବେ ବୋଲି। ମନ୍ଦିର ପାଖରେ ଯାଇ ପହଞ୍ଚିଲେ। ମନ୍ଦିର ଭିତରକୁ ଯାଉ ଯାଉ ମନ୍ଦିର ବାହାରକୁ ଆସିଗଲେ ସେଠାକାର ବାବାଙ୍କୁ ସବୁ କଥା କହିଲା ପରେ ବାବା କହିଲେ, ତୁମେ ପୂଜା ସାମଗ୍ରୀ କିଣାକୁଣି କର। ବାବୁଧର ମାର୍କେଟକୁ ଯାଇ ପୂଜା ସାମଗ୍ରୀ ନେଇ ଘରକୁ ପହଞ୍ଚିଲେ। ଘରକୁ ପହଞ୍ଚିବା ମାତ୍ରକେ ସ୍ତ୍ରୀ ପାଖରେ ଯାଇ କହିଲେ, ଆରେ ସୁକନ୍ୟା, ତମେ କିଛି ବି ଟେନସନ୍ ନିଅନି। ଆଜି ତମ ସବୁ ସମସ୍ୟାର ସମାଧାନ ହେଇଯିବ। ସନ୍ଧ୍ୟା ଆସି 9 ହେଲା। ବାବା ଘରକୁ ଆସିଲେ। ପୂଜା ସାମଗ୍ରୀ ସଜ ହେଲା। ଆଉ ସେଇଠାରେ ସୁକନ୍ୟାକୁ ବସାଗଲା। ସୁକନ୍ୟା ହଠାତ୍ ଚିହିଡ଼ି ପଡ଼ି କହିଲେ, ଆରେ ତୁ କାହିଁକି ମୋତେ ଏତେ ଦଣ୍ଡ ଦେଉଛୁ? ବାବା ସେଇଠାରେ କହିଲେ, ତୁ କିଏ? ସତ କଥା ମୋତେ କହିଦେ, ନହେଲେ ବହୁତ ପସ୍ତେଇବୁ। ସୁକନ୍ୟା ସାଙ୍ଗେ ସାଙ୍ଗେ କହିଲା, ଆରେ ତୁ ମୋତେ ଚିହ୍ନି ପାରୁନି? ମୁଁ ହେଉଛି ସେଇ ରାଘବ, ଆଜିକି 15 ବର୍ଷ ତଳେ ଯେଉଁ ମରିଯାଇଥିବା ସେଇ ରାଘବ। ମୁଁ ଏବେ ଜଙ୍ଖ ପାଲଟି ଯାଇଛି। ଆଉ ବାବା ସେଇ ସାଙ୍ଗରେ କହିଲେ, ଆରେ ତୁ କ'ଣ ଖାଇକି ଯିବୁ କହିଦେ, ମୁଁ ତୋତେ ଶୀଘ୍ର ବିଦା କରିବି। ସେଇ ସମୟରେ ସୁକନ୍ୟା କହିଲା, ମୁଁ କିଛି ବି ଖାଇବିନି। ମୁଁ ଟିକେ କୁକୁଡ଼ା ମାଂସ ଖାଇବି ଆଉ ମୋ ସାଙ୍ଗମାନଙ୍କ ପାଇଁ ନେଇ ମୁଁ ଏଠାରୁ ଚାଲିଯିବି। ସାଙ୍ଗେ ସାଙ୍ଗେ ସ୍ୱାମୀ ବାବୁଧର ଯାଇ କୁକୁଡ଼ା ମାଂସ ରୋଷେଇ କରି ସାଙ୍ଗେ ସାଙ୍ଗେ ଆଣି ସୁକନ୍ୟାକୁ ଦେଲେ। ସୁକନ୍ୟା ଖାଇ ଏବଂ ଯାହା ରହିଲା ସେ ତା ସାଙ୍ଗମାନଙ୍କୁ ନେଇ ସେଠାରୁ ରାସ୍ତାରେ ସିଧା ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଜଙ୍ଗଲ ଆଡ଼େ ଦୌଡ଼ି ଦୌଡ଼ି ଗୋଟିଏ ବଡ଼ ଗଛ ମୂଳରେ ହଠାତ୍ ଯାଇ ପଡ଼ିଗଲା। ଯେହେତୁ ସାଙ୍ଗେ ସାଙ୍ଗେ ତାର ସେନ୍ସ ଚାଲିଗଲା। ବାବା କହିଲେ, ଆରେ ବାବୁଧର, ପାଣି ବୋତଲରେ ତା ମୁହଁରେ ଟିକେ ପାଣି ଛିଞ୍ଚି ଦିଏ। ସେ ପାଣି ଛିଞ୍ଚିବା ମାତ୍ରକେ ସାଙ୍ଗେ ସାଙ୍ଗେ ତାର ସେନ୍ସ ଆସିଲା ଏବଂ ବାବା ଏବଂ ବାବୁଧର ତାଙ୍କୁ ନେଇ ଘରକୁ ଆସିଲେ। ଘର ପହଞ୍ଚିବା ମାତ୍ରକେ ସୁକନ୍ୟା ହାତ ଯୋଡ଼ି ବାବାଙ୍କୁ କହିଲା, ବାବା, ତୁମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ଧନ୍ୟବାଦ ବାବା, ଏମିତି ସାହାରା ଆମକୁ ଟିକେ କରୁଥାନ୍ତୁ। ଏହାପରେ ବାବୁଧର ଏବଂ ସୁକନ୍ୟାଙ୍କ ଜୀବନ ବହୁତ ସୁରୁଖୁରୁ ଏବଂ ଶାନ୍ତିରେ ଚଳିଗଲା।